ବିଚ୍ଛିନ୍ନତାବାଦୀ ଏହୁରିଆ ନେତା ସୟଦ ଅଲ୍ଲୀ ଗିଲାନୀ ଆଉ ନାହାନ୍ତି। 92 ବର୍ଷ ବୟସରେ ଶ୍ରୀନଗରରେ ବୁଧବାର ରାତିରେ ତାଙ୍କର ପରଲୋକ ହୋଇଛି। ତାଙ୍କ ପରଲୋକରେ ନେତାମାନେ ଶୋକ ଏବଂ ସମବେଦନା ଜଣାଇଛନ୍ତି। ଅନ୍ୟପଟେ କାଶ୍ମୀର ଘାଟିରେ ସୟଦ ଅଲ୍ଲୀ ଶାହା ଗିଲାନୀଙ୍କ ପରଲୋକ କାରଣରୁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଆଇଜିପି କାଶ୍ମୀର ବିଜୟ କୁମାର କହିଛନ୍ତି ଯେ କାଶ୍ମୀରରେ ଇଣ୍ଟରନେଟ୍ ସେବା ବାଧିତ ହୋଇଛି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଟ୍ୱିଟ୍ କରି ଶୋକ ଜଣାଇଛନ୍ତି। ସେ ନିଜର ଟ୍ୱିଟରରେ ଲେଖିଛନ୍ତି ଯେ ଗିଲାନୀଙ୍କ ପରଲୋକ ଖବର ନେଇ ଦୁଃଖ ପ୍ରକାଶ କରୁଛି। ଆମେ ଅଧିକ କଥାରେ ସହମତ ହୋଇପାରିବା ନାହିଁ, କିନ୍ତୁ ମୁଁ ତାଙ୍କର ଦୃଢ଼ତା ଏବଂ ବିଶ୍ୱାସ ସହିତ ଛିଡ଼ା ହେବା ଲାଗି ତାଙ୍କର ସମ୍ମାନ କରେ। ତାଙ୍କ ପରିବାରକୁ ଦୁଃଖ ସହିବାର ଶକ୍ତି ମିଳୁ। ସୟଦ ଶାହା ଅଲ୍ଲୀ ଗିଲାନୀ 1921 ମସିହା ସେପ୍ଟେମ୍ବର 29 ତାରିଖରେ ବାରାମୁଲା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗିଲାନୀ ପ୍ରଥମେ ଜମାତେ ଇସ୍ଲାମୀ କାଶ୍ମୀରର ସଦସ୍ୟ ଥିଲେ, କିନ୍ତୁ ପରେ ସେ ତହରିଏ ହୁରିୟତ ନାମରେ ନିଜର ପାର୍ଟି ଗଠନ କରିଥିଲେ। ଗିଲାନୀ ସୋପୋର ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ଥିଲେ। We'll be right back.